I'm Arpida. Welcome back to my YouTube channel Arpida Mandi. ମତେ କେହି ଡାକି ନାହାନ୍ତି ମୁଁ ଖାଲି ଆଜି ମୋ ମୁଣ୍ଡ ବିନ୍ଧିଲା ଯାଉଛି ମୋ ମୁଣ୍ଡ ବିନ୍ଧିଲା ଜୋରେ ମୁଁ ଯାଇକି ଶୋଇଥିଲି ଆମର ଏଠି ନା ମୁଁ ଭୁବନ ଯାହା ଗଲି ମୁଁ ଗାଧେଇଲି ଆସିକି 3টাରେ ହ୍ୟାଲୋ ହଁ ଡୁବୁଲ ତୁ କାହିଁ ଘର ପକେଇଛ ତୁ ଜାପାନ ଦେଇ ପକେଇଛନ୍ତି ଆଉ ତୁ କଣ କର ଏଟା ଧରିକି କଣ କରୁଛୁ କି ପକଉନୁ ଯଦି ପକେଇବୁ ଦେଖା ହବନି ଫୁଲ ପକେଇ ଆସିଲେଣି ଘଣ୍ଟି ବାଜୁଛି ଆଉ ତମେ ମୁଁ କହିଲି ତମେ ଏଟା କହୁଥିଲି ନେଇଯା ଏ ମା ଏଟା କଣ କରିଥାନ୍ତୁ ମାନେ କିଛି କରିନଥାନ୍ତି ଆଉ କଣ କରିଥାନ୍ତି ଏଇ ତ ଆସିଲେଣି କଳସ ବୁଡେଇକି ବା କଣ ନାଲି ମୋ ବାବା ତ କାହିଁ ନାଲି ଓ ସମସ୍ତଙ୍କୁ ଏପାଳି ଦେଇଛନ୍ତି ବୋଧେ ନା ତ ଜିତିକି କୋଉଠି ଡାକିକି କୋଉଠି ପାଇଲେ ସେ ନେଇକି ଯାଇଛନ୍ତି ଏଇଟା ବଜେଇତି ନାଇଁ ମୋ ସେ ଘଣ୍ଟ ବଜେଇବାକୁ ଯାଇଛି ନା କଳସ ଯାଉଛି ଜିତି ଟିକେ ଘଣ୍ଟଟା ଭଲସେ ବଜାରେ କଣଟା ତୁ ଘଣ୍ଟଟା ଟିକେ ଭଲରେ ବଜା ଯେମିତି ଶୁଭିବ କି ପଇସା ଭଲରେ ବଜେଇଥାନ୍ତି ଯେମିତି ସୁବିଧାନ୍ତା ନା ତୁ ବଜେଇ ବଜେଇ ଯାଉଥିଲୁ ବୋଲି ଶୁଭୁନଥିଲା ତିନିଟି ବଜା ଛାଡେ ଯେତି ଛାଡେ ଛାଡେ ଘଣ୍ଟଟା ମୁଁ କୋଉଠି ଧରିଛି କି ଛାଡେ ଦେ ଛାଡେ କୋଇଟା ଖାଇବୁ ତୁ ମତେ ଯା ଭେଡେ ଏମିତି କରନି ଏମିତି କର କ୍ଷୀର ତ କାହିଁ ମୁଁ ପକେଇନି ବଡ଼ ବୋଉ ଦେଇଛି ଡୁପୁଳି ତା ପୁଣି ଏମିତି କାହିଁ କରିଦେଲ ସେମିତି କର केते समय वीडियो करिबु किलो माने से एरे सबुतु टिके टिके कहू देबनी से तू ताको ये करूछु वीडियो टाको ना वीडियो टा आराम से छाड़िबु हां सब देलु मो बो चांद देछि हमर चांद देछि करिछि ए चांद करथिले कोन तरबुज कर देलु चांद भले कर चांद भी करिया देलु चांद गोल करन जे सेपा नेपाडा कर चांद तो सब सेटिंग न एटा केन नबी ए पिठा को तो रखि दो काटे न देई केन बड़ बो बुली बड़ गला से बड़ बो भाई बड़ा सइला तू चांदटा को कोन से रखिछु एतले जन्न कय आखिनि दियो अरे बाबा केंदी जन आसले जाई पूजा सरीब ना आउ जन्न आले डुबुली दे कोले जाई दिलु कोले आई देलु का भाई हम लोग अर्घ्य देवी बोली से तो ठिया आइछि पुणी नडिया बाड़ी के बोट बाड़ी ते बाड़े दोनो नडिया आगे भोग देले बाड़ी भी ना हो मके नडिया बाड़ी देबी काट दउ तो
ଆମ ପନିକିଟା ବୁଲେଇ ବୁଲେଇ ଦେଖଉନ କ'ଣ ବୁଲେଇ ବୁଲେଇ ଦେଖିବି ଏଟା ଏଟା ତ ଏତିକିରେ ଅଛି ଏଇ ଗଛ ଲତା ଟିକେ ଦେଖେଇ ଦିଅ ଡୁବୁଲି ଯାଉଛି ଏ ଗଛ ଲତା ପାହାଡ଼ ନା ଏଇ ଗଛ ଲାଇଟ୍ଟାକୁ ଟିକେ ଦେଖେଇବି ଡୁବୁଲି ଯାଉଛି ଡୁବୁଲି ଆଡେ ଦେଖେଇ ଦିଅ ଡୁବୁରି ପଳେଇଲାଣି ଏତିକି ଭିଡ଼ିଓ ହାତ କାଟିଲାଣି ଧରି ଦିଅ ଖାଲି 3 ସେକେଣ୍ଡ ହେଇଗଲାଣି 3 ସେକେଣ୍ଡ ନା 3 ମିନିଟ୍ ଏ କିଛି ଦେଖାଯାଉନି ଅନ୍ଧାରରେ ଆଉ କଣ ଆଣିବି ଆସୁନ ତାହେଲେ ଆବେ କିଛି ଦେଖାଯାଉନି ଚାନ୍ଦଟାକୁ ମୁଁ ଆଣୁଛି ରେ ଏଇଠି ଆଉ ତମେ ଏଇ ଘରକୁ ଆସୁନ ଏଇ ଘରକୁ ଏମିତି ଫୋନ ଧରନି ଏମିତି ସିଧା ହବନି ବନ୍ଧେଇବା ପାଇଁ ଏଇଟା ଆଣିଛି ପାଣି ଏଇଟା ଇଏ ଯୋଉ କଣ ଦୁବ କଣ ଚାନ୍ଦ ଆଇଲା ତ ଏଇଠି ଏଣ୍ଡ କରୁଛି ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବନି ଓକେ ବାଏ